ସାଧାରଣ ମଣିଷକୁ ଅସାଧାରଣ କରେ ତାର କାର୍ଯ୍ୟ। ମଣିଷ ଚାହିଁଲେ ଅନେକ କିଛି ନୂଆ କରିପାରେ। ଅତୀତକୁ ନୂଆ କରି ଉଦାହରଣ ସାଜିଛନ୍ତି ଭୁବନେଶ୍ୱରରେ ରହୁଥିବା ବ୍ୟବସାୟୀ ତରୁଣ କାନ୍ତ ସ୍ୱାଇଁ। ପିଲାବେଳୁ ଛୋଟ ଛୋଟ ବିଭାଗ କାର୍ଡ ଗୋଟାଉ ଗୋଟାଉ ଆଜି ସେ ବ୍ୟାଙ୍କ ସମ୍ପର୍କିତ ଅନେକ ତଥ୍ୟ ସାଇତି ରଖିଛନ୍ତି। 2008 ମସିହାରୁ ଏହି କଲେକ୍ସନ କାର୍ଯ୍ୟ ସେ କରିଆସୁଛନ୍ତି। ପାଖାପାଖି 122 ବ୍ୟାଙ୍କର ଚେକ୍ ରଖିଛନ୍ତି। ପୂର୍ବରୁ ଅନେକ ବ୍ୟାଙ୍କ ରହିଥିଲା ଯାହା ଏବେ ବିଲୁପ୍ତ ପ୍ରାୟ। ଏହା ସହ ଅନେକ ମର୍ଜର ବ୍ୟାଙ୍କ ଯଥା ବ୍ୟାଙ୍କ ଅଫ୍ ମହୀଶୂର, ବ୍ୟାଙ୍କ ଅଫ୍ ହାଇଦ୍ରାବାଦ, ବ୍ୟାଙ୍କ ଅଫ୍ ପଟିଆଲା, ବ୍ୟାଙ୍କ ଅଫ୍ ଟ୍ରାଭେନକୋର, ବ୍ୟାଙ୍କ ଅଫ୍ ଏମ୍ପରିଆଲ, ବ୍ୟାଙ୍କ ଅଫ୍ ସୌରାଷ୍ଟ୍ର, ଯାହା ଏବେ ସବୁ ମିଶିକରି ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଁରେ ଲୋକେ ଜାଣିଛନ୍ତି। ଏଭଳି ବ୍ୟାଙ୍କ ଅଫ୍ ଚାଇନାରେ ମଧ୍ୟ ଅନେକ ବ୍ୟାଙ୍କର ବହୁ ପୁରୁଣା ଚେକ୍ ଆଜି ତାଙ୍କ ଫାଇଲ୍ରେ ସ୍ମୃତି ହୋଇ ରହିଛି। କେବଳ ଏତିକି ନୁହେଁ, ଅନେକ ଦେଶ ବିଦେଶ ତଥା ରାଜ୍ୟର ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଖୋଳ ମଧ୍ୟ ପାଖାପାଖି 60 ରଖିଛନ୍ତି। ଏହାସହ ବ୍ରିଟିଶ ଶାସନ ସମୟରେ ଅନେକ ଚେକ୍ ମଧ୍ୟ ରଖିଛନ୍ତି। 18 ଏପ୍ରିଲ 1987 ମସିହାର 600-700 ଟଙ୍କିଆ ଚେକ୍ଠୁ ନେଇ 24 ଅଗଷ୍ଟ 1908 ଏବଂ ଆଜି ଯାଏଁ 2021 ମସିହା ପର୍ଯ୍ୟନ୍ତ ଚେକ୍ ସବୁକୁ ସଜେଇଛନ୍ତି, ଯାହା ଆଗାମୀ ଦିନରେ ଅନେକ ଲୋକଙ୍କ ପାଇଁ ପ୍ରେରଣା ହୋଇପାରିବ। ସେମିତି କିଛି ଇନ୍ସପିରେସନ୍ ନାହିଁ। ମୁଁ ଛୋଟବେଳୁ ଗାଁରେ ଥିଲାବେଳେ ମୁଁ DSL ଖୋଳ, ଆମର ଜେଜେ ସେତେବେଳେ ଆସନ୍ତି, ତାଙ୍କ ପାଖକୁ ବହୁତ ସାରା ଇନ୍ଭିଟେସନ୍ କାର୍ଡ଼ ଆସେ। ତ ମୁଁ ସେ ସମୟରେ ଗାଁରେ ଥିଲାବେଳେ ବି ବହୁତ DSL ଖୋଳ ଇନ୍ଭିଟେସନ୍ କାର୍ଡ଼ ବହୁତ ରଖିଥିଲି, ଯେଉଁଟାକି 99 ବାତ୍ୟାରେ ସବୁ ନଷ୍ଟ ହୋଇଗଲା। ତାପରେ ଭୁବନେଶ୍ୱର ଆସିଲା ପରେ ପୁଣି ଆଉ ଥରେ ଧୀରେ ଧୀରେ ସେଇଟାକୁ ଷ୍ଟାର୍ଟ କରିଥିଲି। ଏବେ ମୋ ପାଖରେ ବି ଇନ୍ଭିଟେସନ୍ କାର୍ଡ଼ ବୋଧେ ପାଖାପାଖି 1000 ପ୍ଲସ୍ ଥିବ। ସେମିତି କାହାକୁ ଦେଖିକି କରିନି, ବାସ୍ ଛୋଟବେଳୁ ଗୋଟେ ଥିଲା, ଇଚ୍ଛା କରିଥିଲି। ତରୁଣଙ୍କ ଏଭଳି କଲେକ୍ସନରେ ସେ ବେଶ୍ ଖୁସି। ଯେବେ ଖାଲି ସମୟରେ ବସନ୍ତି, ଟିକେ ଓଲଟେଇ ଏ ଫାଇଲ୍ ଦେଖିଲେ ତାଙ୍କ ମନ ପୁରିଯାଏ ବୋଲି କୁହନ୍ତି ଶ୍ରୀ ସ୍ୱାଇଁ। କେବଳ ଏ ପିଢ଼ି ନୁହେଁ, ଭବିଷ୍ୟତ ପିଢ଼ି ଯେ କେହି ରିସର୍ଚ୍ଚ କଲେ ଏହା ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ତରୁଣ। ପୁଅ ତରୁଣଙ୍କ ଏଭଳି ନିଶାକୁ ନେଇ ତାଙ୍କ ବାପା ବେଶ୍ ଖୁସି ଅଛନ୍ତି। ପୁଅର ଏଭଳି କାର୍ଯ୍ୟରେ ସେ ସବୁବେଳେ ସହଯୋଗ କରନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଖୁସି ମିଳିପାରିବନି, ଏତେ ବଡ଼ ଜିନିଷ ମାନେ କେହି ରଖିନଥିବେ ନା। ଆପଣ ବର୍ତ୍ତମାନ ଯେଉଁ ଜିନିଷ ସବୁ ଦେଖିଲେ, ସିଏ ଯେଉଁ କଲେକ୍ସନ କରିକି ରଖିଛି ଦେଖିଲେ, ଏଗୁଡ଼ା କାହାରି ପାଖରେ ନଥିବ ନା। ଧର DSL କଳ ହଉ ବା ବ୍ୟାଙ୍କ ଚେକ୍ ହଉ ବା ATM କାର୍ଡ଼ ଯେଉଁ ଗୁଡ଼ାକ ହଉ, ଏପଟେ ଯେଉଁ ଗୁଡ଼ା ଆପଣ ଦେଖିଲେ, ଏଗୁଡ଼ା ତ କାହାରି ପାଖରେ ନଥିବ ନାହିଁ ନା। ଆପଣ ଆସିବେ ଥିଲାବେଳେ ତ ଆସିକି ଆପଣ ସୁଟିଂ କରିକି ଦେଖିଲେ ନା। ରାଜ୍ୟରେ ଏଭଳି ଭିନ୍ନ ମଣିଷ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଖାଲି ସମୟରେ ବସି ନ ରହି କିଛି ନା କିଛି କାର୍ଯ୍ୟରେ ମନୋନିବେଶ କଲେ ସମୟର ସଠିକ୍ ଉପଯୋଗ ହୋଇପାରିବ ବୋଲି ତରୁଣ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍।